का कोई भी बाली पके देले काउ पचारी कोन एडा तो जगह ले कोन बाली पकई परबिनी काई पके का पकईबिनी बोल आजकल दुनिया चलची तो शासन नहीं मो शासन नहीं चली पारे मो शासन को काई एंती गली गलो लगी हैं आज तोर असुविधा सुविधा अछि तो भाई छिडा हो ना नहीं आज तार असुविधा सुविधा अछि तो भाई छिडा हो ना नहीं तुम जदी परस्पर भीतर एंती गली लागिवो छोट पिला माने तुमठु कोन सिखिबे हैं तुम एंती सब गली लागंती साई भाई रे घर करिक रहिछ जे तुम एंती गली लागिवो कोन केंती होबो कहिलो हैं आज भाब आज जे तोर कोन ओडे सुविधा असुविधा पड़ी गेला तो भाई तो पाई छिडा हो ना नहीं सब बेले ना तार जगहटा बेली मुडिया बाली कहि दे जे करबो नहीं नहीं किछि असुविधा ठीक हबो सदा बेले नहीं नहीं से किछि कहबोनी भाई तो भाई निजो भाई अरे भाई पे चिंता कर टिके एंती कोन गली करंती एंती कोन गली करंती गली कोन हेता छाड़ सब जिंस भूलो भाई भाई से सब जिंस भूलो हला किछि नै तमे दिजो भाई भाई किछि नै हला आज तू भले रुह हला खुशी रे रुह गली केबे भी करबोनी ठीक अछि ପିଲାମାନଙ୍କୁ ଆଉ ପାରି ହେବନି ଯେତେବେଳେ ଦେଖ ଖାଲି ପାର୍ଟି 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 ରୁହ ତମମାନଙ୍କ ମଜା ହିଁ ଚଖୁଛି ସାର୍ ମୁଁ ଦେଖିଛି ଯେତେବେଳେ ଆଇଲେ ଖାଲି ଗାଣ୍ଡୁ ସାର୍ ସମତିକି ବାଡ଼ଉଛି ଟ୍ୟୁସନ୍ ଆଇଲେ ମାନେ ଯାହା ପାଉଛି ତାକୁ ବାଡ଼ଉଛି ଗାଣ୍ଡୁ ଗାଣ୍ଡୁ ଏଠିକା ଆସ ନାଇଁ ସାର୍ ଆପଣ ବାଟେ ମୁଁ ଯିବିନି ନାଇଁ ସାର୍ ଗାଣ୍ଡୁ ନାଇଁ ସାର୍ ତୋତେ ଡାକୁଛି ପରା ଏଠିକା ଆସ ବୋଲି ନାଇଁ ସାର୍ ତୁ ଆସିବୁ ନା ମୁଁ ଯିବି ତୋ ପାଖକୁ ଆସ ଯା ଆଉ କେଉ ଗାଣ୍ଡୁ ହାତ ଦେଖା ନାଇଁ ସାର୍ ହାତ ଦେଖା କହୁଛି ଆଜି ଦିନ ତୋତେ କହିଲି ହାତ ଦେଖା ବୋଲି ନାଇଁ ସାର୍ ହାତ ଦେଖା ନାଇଁ ସାର୍ ଆଜି ଦିନ ରହରେ ପତେ ଦେଖିନେବି ସାର୍ ଦେଖନ୍ତୁ ଗାଣ୍ଡୁ ମୋତେ କେମିତି ଧମକ ଦେଉଛି ହଁ ପିଲାମାନେ କ'ଣ ସବୁ ପଢ଼ିକି ଆଣିଛ ମୋତେ ଦେଖି ଖାତା ଦେଖା ଆଣ ଖାତା ଦିଅ अरे गांडू से उपनी फकरा कहीं आज आसी ना उपनी पोखरे माछ मारुची आ फकीरा घर नुचिची टोटाल आसुनी कहला पिलान शुण से उपनी फकीरा कथा ताको बाप माँ बुझे से आमर जाए से किसी नहीं शुण आज हूँ रविवार काली सोमवार हम समस्त सफा पेंट सार्ट पिंधिक आसो आ समस्त नख आ चुटी काटिक आसो मु देखी अच्छा गांडू मु शुणी तुम बिल कौन काकुड़ी फड़ी काली आसला बेले ये ब्याग्रे काकुड़ी नहीं आसू अच्छा शंकरा तुमर सजना छुई अमृतभंडा है ना काली आसला बेले माँ कही ब्याग्रे पुरी नहीं आसू है अच्छा शुण जहाँ को जहाँ पाठ देती समस्त काली करके आसो समस्त भले समस्त काली करके आसो है मुझे आसुची शला गंधिया बुढ़ा मेते खाली बाड़ौची आउ कहा बाहरे अमृतभंडा वाला कहा बाहरे सजावछी वाला कहा बाहरे शाग फला एगुरा ताऊ खाली देखा जाउची आउ ताऊ तो किछि देखा जाउनी रह देखि नेबी ताकू
ଆସ ଆସ ତମ ସମସ୍ତଙ୍କୁ ମୁଁ ଏକେଲା ମାରିକି ଇଏ କରିଦେବି। ଆସ ଆସ। କଣ କରିବ ଭାଇ କହୁନ? ଯେତେ ଯାହା କଲେ ବି ଏ ଛୁଆ ଗୁଡାକୁ ଛାଡ଼ିବନି। କିଛି ତ ଶୁଣିବେନି ଆଉ। ଆରେ ଏ ପିଲା କାହିଁ ସେଠି ପାଟି କରୁଛ? ହାଁ ଯାଉନ ଦିପରଟାରେ କାହିଁ ଏଠି ବୁଲୁଛ? ଯାଇ ଶୁଅ, ଘରେ ଯାଇକି ଶୁଅ। ହାଁ ନହେଲେ ତମ ଗନ୍ଧିଆ ସାର୍ ଆସିଲେ ତମ ବିଷୟରେ କହିବି। ଖାଲି ଗୋଟେ ଆସିକି ଏଠି ଦିପର ବେଳାଟା ଖାଲି ବୁଲୁଛନ୍ତି। ଛୁଆ ଶୁଇ କିଛି ନାହିଁ, ପାଠ ପଢ଼ାପଢ଼ି କିଛି ନାହିଁ। କ'ଣ କରୁଛ ଏଠି ସବୁ? ତମେ ତମ ବାଟରେ ଯାଉନ, ଆମ କଥାରେ କାହିଁ ମୁଣ୍ଡ ପୁରଉଛ? ତମେ ତ ଗୋଟେ ଯା, ସେ ଗନ୍ଧିଆ ମାଷ୍ଟର କ'ଣ କରିବ ମୁଁ ଦେଖିବି। ଯା ସେ ଗନ୍ଧିଆ ମାଷ୍ଟର କୁହ। ଶଙ୍କରା ଆବେ, ବର୍ଷା ହଉଛି ନାଚିବା। ପାଟି କରି ଦେହ ତ ଜ୍ୱର ହବ ଆହୁରି। କେତେ ଗନ୍ଧିଆ ସାର୍ ମୁଁ ଦେଖିଛି ବେ। ହଉ ତୁ ଆମ ନା ଏଠି। ମୁଁ ଯାଉଛି। ଗନ୍ଧିଆ ମାଷ୍ଟର ଏପର୍ଯ୍ୟନ୍ତ ଆସିଲେନି ନା? ବହେ ମାରୁଛି ମତେ, ସେଇଥିରେ ପୁଣି କହୁଛି ପରିବାଟା ଆଣିକି ଦେବି। ପରିବା ନା ହେଙ୍ଗୁଟା କଥାକୁ ଆଣିକି ଦେବି। ଆଜି ଆସୁ ପାନ ନିଶ୍ଚିତ ଦେବି। ବୁଢ଼ା ଆସିଲେନି ନା ଏଠି ଦେଖେ କୁଆଡ଼େ ଗଲା ସେ ବୁଢ଼ା। ଆଜି ତ ଆଉ କିଏ ଦେଖୁନାହାନ୍ତି ତ? ଲୁଚି ଯାଅ। ଖାଲି ଜିଅନ୍ତା ଝଡ଼ିଲା ପଲ ପଲକି ଝଡ଼ିଲା। ଆରେ ମହେଶ୍ୱର, ଆରେ କୁଆଡ଼େ ଯାଇଥିଲୁ କିରେ? ଯାଇଥିଲି ବେପାରକୁ ଆଉ। ବେପାର ତ ଯାହା କହୁଛୁ ଢଗ ତ ବଢିଆ କହୁଛୁ, ଢଗରେ ତ ତୋର ବେପାର ହେଇଯିବ। ଆଉ ବେପାର କଣ ଦରକାର? ଛୁଆ ତ ଶୁଣିକି ଖୁସି ଆଉ। ଆଉ ପିଲା ଛୁଆ ଘରେ ଭଲ ଅଛନ୍ତି ତ? ହଁ ହଁ। ହଉ ଆଉ ବୋହୁ ପିଲା? ଆଉ ସମସ୍ତେ ଭଲ ଅଛି। ହଉ ଯା ଯା ଯା, ଟିକେ ଗାଁ ଆଡ଼େ ବୁଲି ଯାଉ। ଭଗବାନ, କି ବେଳାରେ ଆଜି ଘରୁ ବାହାରିଥିଲି କେଜାଣି, ଦୁଇଟାକ ଚକା ପଙ୍କଚର ହେଇଗଲା। କ'ଣ କରିବା, ସେ ଟ୍ୟୁସନ୍ ସମୟ ହେଇଯାଉଛି। ଯାହା ବି ତ ଟ୍ୟୁସନ୍ ପହଞ୍ଚିବାକୁ ପଡ଼ିବ ନା। ହଉ ଠିକ୍ ଅଛି, ଗଡ଼େ ଗଡ଼େ ପହଞ୍ଚିବା, ଯାହା ଭାଗ୍ୟରେ ଅଛି। ଆଉ କ'ଣ କରିବା? ଶଳା ଏତେ ହଇରାଣ କଲା ପରେ ଦିଟା ଚକା ପଙ୍କଚର ହେଇଗଲା, ତଥାପି ବୁଢ଼ାର ଟ୍ୟୁସନ୍ ନିଶା ଯାଇନି। ପୁଣି ଲାଗିଛି ଟ୍ୟୁସନ୍ ଯିବ ବୋଲି। ଆଗୁଆ ଯଦି ପହଞ୍ଚିଗଲା ମେତେ ବହୁତ ଝୁଲେଇ କରିବ। ସେ ଯାଉ ଏ ବାଟେ, ମୁଁ ଯାଉ ତୋଟା ବାଟେ ପଳେଇବି। ଆମ ଗାଁ ତୋଟା ବାଟେ ଯିବାକୁ ପଡ଼ିବ। ସାର୍ କ'ଣ ହେଇଛି? ଆଉ ବାଟରେ ଚଢ଼ିକି ଆସୁଥିଲି, ହଠାତ୍ କ'ଣ ହେଲା, ଦୁଇଟା ଚକା ପଙ୍କଚର ହେଇଗଲା। କ'ଣ ମ ସାର୍, ଏତେ ବଡ଼ ବଡ଼ ଆଖି ପାଇଛନ୍ତି, ଚକାଟା ଲିକ୍ ହେଇଗଲା। ହଉ ଛାଡ଼ନ୍ତୁ ଛାଡ଼ନ୍ତୁ, ଏଇଠି ସାଇକେଲଟା ରଖିଦେଇକି ଯାଆନ୍ତୁ, ଆମେ ସଜାଡ଼ିକି ଆପଣଙ୍କୁ ଦେଇଦେବୁ। ଠିକ୍ ଅଛି, କିନ୍ତୁ କ'ଣ ହେଲା କେହି ଜାଣିବନି, ଦେଖିଲେ ଜଣାପଡ଼ିବ, ଦୋକାନ ନେଲେ ଜଣାପଡ଼ିବ। ରଖିବାର କିଛି ନାହିଁ, ମୁଁ ଯିବି ପୁଣି କେମିତି ମୋ ଘରକୁ, ସେଇଟା ହେଉଛି ଅସୁବିଧା। ହଉ ଆପଣ ସାଇକେଲ ଆପଣଙ୍କ ଇଚ୍ଛା। ଆଚ୍ଛା, ତମେ ରଖିଲେ କ'ଣ ଠିକ୍ କରି ଦେଇଦେବ ସାଇକେଲଟା? ହଁ ବାବୁରୁ ଦେଇଦେବୁ, ଆପଣଙ୍କ ସାଇକେଲ ଆପଣ ନେଇକି ଯାଆନ୍ତୁ, ଆମ ଦରକାର ନାହିଁ, ଯାଆନ୍ତୁ। ତାହେଲେ ଏଇ ସାଇକେଲ ରଖିଦେଇ ଯାଉଛି ତାହେଲେ। ନାଇଁ ନାଇଁ ଯାଆନ୍ତୁ, ଆପଣ ଯାଆନ୍ତୁ।
गंधिया मास्टर साइकेल आज पंक्चर कर देछि प्रभु मु पहुँचा पूर्व से न पहुँचू नर मत गुराई मार हे प्रभु तुम्हें ही रक्षा कर हे प्रभु जहाँ हो गंधिया मास्टर आसीनी जहाँ हो प्रभु रक्षा करदेल सी जब आसिक देखी था मुझे न आई से निश्चित निश्चित कथा ना जमी मुझे साइकेल पंक्चर कर हे प्रभु रक्षा कर जहाँ हो केते टेंशन आसलानी उकुणी बासिला तू भी उकुणी मुंड देखाई देउछ तू पा 10 वर्ष हेलानी पंचम हिड़ देई पारुनु तू कोन आमुको आसिकी दादागिरी देखाउछु गंड मूर्ख मारदेला रे चालोणी कहू छुट्टी गीत गांडेटा कौन हाँ तू कौन मत कहू तू तो कथा मु तो कथा हाँ तू पास होनु तू पास होनु तू कौन मत कहू चल तू तो मुतुरी हेस काई पाई धोइबा चालो मुतुरी एकाठी हेकी सो बसे जाउथलो मझिरे रे गोटे आइली तते टकरा गेल रे मांगस लागलो जवाब दउछि मते कोट गल आ कहबो कोदो मरगनी छड़ दे कोई भी नहीं रे छड़ दे तू डाले काजुरा गुगुरा पाखरे आथिलु मु कहबी थां ଆଉ ସାରେ ଯିଏ ନ ଯାଇଛି ଖାସ ନ ଖାଇଛି ପାଠ ବିଲକୁଲ ହବନି ତାଙ୍କ ଦାଣ୍ଡିରେ ଦିଦି ପାରେ ବାଡ଼େଇ ଦିଅ ହଉ ଠିକ୍ ଅଛି ଦେଖୁଛି ପିଲା ଆରେ ପିଲା ଆଜି ମୁଁ ଦେଖୁଛି ପ୍ରବଳ ପିଲା ଆସ ଆରେ ମୁତୁରା ମୁଁ ଦେଖୁଛି ତୁ ବହୁତ ଦିନ ପରେ ଆଜି ଟ୍ୟୁସନକୁ ଆସିଛୁ ହଁ କ'ଣ ପାଠ ପଢ଼ୁଛୁ କହିଲୁ ଠିଆ ହସଉ ଏ କ ୟ ସ ମ କ ଖ ଗ ଏ ର ଆ ତୁ ବହୁତ ଭଲ ପାଠ ପଢ଼ୁଛୁ ଆଉ କ'ଣ ଏତେ ଦିନ ପାଠ ପଢ଼ିଲା ପରେ ତୁ ଯଦି ଏମିତି ପାଠ ପଢ଼ିବୁ ତାହେଲେ ମୋର ମାଷ୍ଟର ପଣିଆ ବଢ଼ିଆ ରହିବ ଆଉ ବ ଏ ମୁତୁରା ଆରେ ତୁ ଗାମୁଛାଟା କ'ଣ ପିନ୍ଧିକି ଆସୁଛୁ ଟ୍ୟୁସନ୍ ସାର୍ ପେଣ୍ଟଟା ପା ଓଦା ହେଇଯାଇଛି ନାଇଁ ସାର୍ ପେଣ୍ଟ ଓଦା ହେଇନି आज जाइए घर तो डाकिया ता बो कहला से पेंट रे मुती देछि सेति से पिंदी के मोर पेंट सफा आइछि कहला मुती देछि तो मुती दे तो बो कहतला सफा आइछि सर मु सब पाठ पढ़ी के आइछि बेते पचारन अरे वाह लंकार हरिशब्द अच्छा तू भी तो ट्यूशन को आसछु अच्छा कौन पाठ पढ़छु कहलु कह ठिया एक दुई तीन चारि पाँच छ सात एकरे एक एगार एकरे तीन 13 एकरे 5 15 दुई रे 0 20 दुई रे 5 25 आम मुतुरा कौन कहूली तू जब एमती पाठ पढ़ू एमती आउ 5 वर्ष ही पंचम क्लास रही तो द्वारा पाठ हेनी जानलु तो द्वारा हो पारनि कि तोते पढ़े मोर वृथा जानलु ब ब ब ब ब पिला माने कौन सब पढ़ी आस समस्त खाता नहीं आसल
ଆରେ ପିଲାମାନେ ସମସ୍ତଙ୍କୁ କାଲି କହିଥିଲି ଆଜି ସବୁ ନଖ ଚୁଟି କାଟିବାକୁ ଆସିବୁ କାଟିକି ଆସ ନା ସବୁ ଆସ ଜଣ ଜଣ ଦେଖା କିଏ ନଖ ଚୁଟି କାଟିଛ ଆସ ଆସ ଆଜ୍ଞା କାଲି ତୁ ପ୍ୟାଣ୍ଟ ପିନ୍ଧିକି ଆସିବୁ ହଁ ସାର୍ ତୁ ଆ ଆରେ ଗାଣ୍ଡୁ ସବୁ ପିଲା ତ ଆସିଲେ ତୁ କାହିଁ ଆସୁନୁ ଆସା ସବୁ ପିଲା ଆସିଲେ ପରା ତୁ ଆସୁନୁ ଆଉ ତୁ ଡାକୁଛି ପରା ଏଠିକା କି ଅବାଧ୍ୟ ପିଲା ଆରେ ଡାକୁଛି ଆସୁନୁ ଆସିବୁ ନା ମୁଁ ଯିବି ଦେଖିବୁ କହୁଛା ଆସୁନ ଗୋଟେ ଡରୁଛୁ କ'ଣ ଆସୁନୁ ଦେଖା ନକା ଦେଖା ଦେଖା ନକା ଦେଖା ଏସବୁ କ'ଣ ଏ କହିଛୁ ନକା ଟିକେ ଏସବୁ ଦେଖା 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 ସାର୍ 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 ବାରମ୍ବାର କହିଲା ପରେ ଗୋଟେ ପିଲା ବାରମ୍ବାର କହିଲା ପରେ ଗୋଟେ ପିଲା କହିଲା ପରେ ସାର୍ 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 ବାରମ୍ବାର ଗୋଟେ ସାର୍ ପରେ ଗୋଟେ ପିଲା ସାର୍ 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 କହୁଛି କହୁଛି ସାର୍ ସାର୍ ମୋ ଆଈର ଭଉଣୀର ନାତିର ସ୍ତ୍ରୀ ମରିଯାଇଛି ସେଥିପାଇଁ ମୁଁ ଆସିନି ଆଈର ଭଉଣୀ ନାତିର ସ୍ତ୍ରୀ ମିଛ କହୁଛୁ ମତେ ତୁ ନାଇଁ ସାର୍ ସତ କଥା କହୁଛି ସତ କଥା କହ କାହିଁ ନଖ କଟିକି ଆସିନି ସେ ମରିଯାଇଛି ନଖ କାଟି ଆସିନି ମୁଁ ଦେଖିଛି ତାଙ୍କ ଘରୁ ସେ କାଲି ପଇସା ଆଣିଥିଲା ଚୁଟି କାଟିବାକୁ ଓପୁନିର ତାର ଯାଇକି ସେ ଦୋକାନରେ ବା ବରା ପିଆଜି ଖାଇ ଦେଇଛନ୍ତି ଛକ ଡିସାରେ ଆଉ କୋଉଠି କାଟିବ ପିଲା କହିଲା ସାର୍ ଉପନ କହିଲା ବୋଲି ଖାଇଥିଲି ସାର୍ ମୁଁ ଆଉ ଖାଇବିନି ସାର୍ ଖାଇଥିଲୁ ଯା ସେ ଉପନ ଧରିକି ଆସିବୁ ଏ ମୁଦ୍ରା ଗଲୁ ଗାଣ୍ଡୁ ସାଙ୍ଗରେ ସେ ଉପନ ଧରିକି ଆସିବୁ କୋଉଠି ସେ ନୁସ୍ତ ବୋଧେ ତା ମା କହୁଥିଲା ସେ ଜଙ୍ଗଲରେ ଲୁଚିଛି ତୁ ଦେଖ ତୁ ସେକରେ ଦେଖିବୁ ମୁଁ ଏକରେ ଦେଖିବି କୋଉଠି ଲୁଚିଛି ତା ଧରିକି ନେଇକି ଯିବା अरे उपनी अरे कल तो आस ट्यूशन को कल गांडू सारे पढ़ी कौटी जलिया करूँ हाँ पाठ तो द्वारा किसी हेनी आइल टे आसे
ହାତ ଦେଖା କାଲି କିଏ ଆସିବେ ହାତ ଦେଖା କହୁଛୁ ନା ଆରେ ହାତ ଦେଖା ହଉଛି କି ଅବାଧ୍ୟ ପିଲା କି ଅବାଧ୍ୟ ପିଲା କି ଅବାଧ୍ୟ ଆସିବୁନି ତୁ ଗୋଟେ ପିଲା ଟ୍ୟୁସନ୍ ତ ଆସିବୁନି ଏତେ ପିଲା ଆସୁଛନ୍ତି ଅବାଧ୍ୟ ପିଲା ଯା ବଜା ବାରମ୍ବାର କହିଲା ବେଳେ ପାଠ ପଢ଼ା ବୋଲି କିଛି ନାହିଁ ଆରେ ଉପନି ରେ ଗାଣ୍ଡୁ ଆରେ ସେ ଶଙ୍କର କୁଆଡ଼େ ଗଲା କି ରେ ସେ ଶଙ୍କରପ୍ପା ଗୋଟେ ଝିଅକୁ ଭଲ ପାଉଛି ତା ପଛେ ଯାଇଛି। ଏ ପିଲା ଆସ ନିଜ ଖାତେ ନେଇ ଯାଅ ଦେଖ ପିଲାମାନେ ତମେ ଆଜି ଶିଶୁ ଅଛ କାଲି ତମେ ଦେଶର ଭବିଷ୍ୟତ ହବ ତେଣୁ ତମର ବର୍ତ୍ତମାନ ଯେଉଁ ବୟସ ଭଲ ପାଇବାର ବୟସ ନୁହେଁ ବରଂ ଭଲ ଲାଗିବାର ବୟସ ମୋ କଥା ଶୁଣ ମୁଁ ତମକୁ ରାଗୁଛି ବାଡ଼ଉଛି ବୋଲି କେହି ମୋ ଉପରେ ମାନ ଅଭିମାନ କରିବନି କିମ୍ବା ରାଗିବନି ମୁଁ ତମ ଭଲ ପାଇଁ ବଢ଼ଉଛି ହେଲା ତମେ ପାଠ ପଢ଼ିଲେ ତମ ନିଜର ନାଁ କମେଇବ ତମ ପରିବାର ନାଁ କମେଇବ ଏ ଗାଁର ନାଁ କମେଇବ ଦେଶର ନାଁ କମେଇବ ତେଣୁ ମୋ କଥା ରଖ ମୋ କଥାକୁ ଧ୍ୟାନ ଦିଅ ସମସ୍ତେ ମନ ଦେଇ ପାଠ ପଢ଼ କାହିଁକିନା ତମେ ପାଠ ପଢ଼ିଲେ ତମ ବାପା ମା' ମାନେ ତମ ଉପରେ କିଛି ଭରସା କରୁଛନ୍ତି କିଛି ଆଶା କରୁଛନ୍ତି ତେଣୁ ପାଠଶାଠ ପଢ଼ି ତମ ଭଲ ମଣିଷ ହବ ଏଇଟା ହେଉଛି ମୁଁ ଚାହେଁ ତେଣୁ ମୋ କଥାକୁ କିଏ ଖରାପ ଭାବିବନି କିମ୍ବା ମୋ ଉପରେ କିଏ ରାଗ ଅଭିମାନ କରିବନି ଆରେ ଗାଣ୍ଡୁ यार सब पिला तो घर गले तू से बस मुंड कहीं गुंडाऊु हाँ कौन है मुंड कहीं गुंडाऊु ସାର୍ ଆପଣ ଯେଉଁ କାଲି କହିଥିଲେ ପରିବା ପାଇଁ ଆପଣ ପାଇଁ ପରିବା ନେଇକି ଆସିଥିଲି। ठीक अच्छे जो परिवा देलु क्या किसी कहबून है मुझे कहूँ कि अभिमान कर मन ध्यान दे पाठ पढ़ू जमी ए वर्ष पास करू ठीक अच्छे जा